नमस्कार दिन गोटाएर अपडेट खबर सह आपन को स्वागत करुछु मु शक्ति आगु को बढ़िबा किंतु प्रथमे आसन देखनबा कोन रहछि हेडलाइंस नकली कोरोना मेडिसिन को नै बढ़िला चिंता कटक परे संबलपुर और राउरकेलारु औषध जबत राज्य स्वास्थ्य विभाग रो तत्परता उपरे उठिला प्रश्न प्रतिक्रिया रखिले स्वास्थ्य मंत्री नवकिशोर दास शिशुंक पाई विपद आनी पारे तृतीय लहर शिशु कोविड केयर वृद्धि सह शिशु रोग विशेषज्ञ और नर्स को स्वतंत्र तालीम विभिन्न जिले में शिशुं बेड संरक्षण रखा जिलापा निर्देश राज्य में आज भी 5000 तले कोरोना संक्रमित 24 घंटे 4469 पॉजिटिव खोधारु सर्वाधिक 612 नुआ मामला पुणी 45 जीवन नेला वायरस राज्य में लघुचाप प्रभाव में वर्षा 7 जिला को ऑरेंज वार्निंग जारी कला पाणीपाग विज्ञान केन्द्र उपकूल में वर्षा आभ्यंतरण इलाक बढ़े प्रथम वर्षा बेहाल है द्वैतनगरी कटक बीच रास्तार 5 फुट्र बड़ गर्त बर्षा पर धसीगला रास्ता कटक सीबीएस सेक्टर 7 मरकतनगर अंचल घटना को नहीं असंतोष 5 वर्ष पूर्वे एठार होता स्वरेज कम मलकानगिरी में माओवादी टीफिन बोमा 3 टीफिन बोमा को उद्धार कले जवान आंध्र ओडिशा सीमार नक्सल षड्यंत्र विफल 6 मास स्वाभिमान अंचल 20 अधिक बोमा उद्धार एवं G7 समिति को प्रधानमंत्री संबोधन एक विश्व एक स्वास्थ्य मंत्र देले मोदी बैठक में सामिल हेले विश्वर 7 बड़ आर्थिक शक्ति महामारी बेले भारत सहयोग को सबु राष्ट्र प्रशंसा नकली कोरोना मेडिसिन को नहीं बढ़िला चिंता कटक परे संबलपुर और राउरकेलारु नकली औषध जबत होइछि राज्य स्वास्थ्य विभाग तत्परता उपरे उठिछि प्रश्न राज्य में नकली कोरोना औषध जबत को नहीं प्रतिक्रिया रखिछन्ति स्वास्थ्य मंत्री नकली औषध केउठारु आसिला तार पोलताड़ चलिछि एवं सेमानक विरोध में दृढ़ कार्यानुष्ठान ग्रहण करा जबत होइतिबा नकली औषध गुड़िकर परीक्षा पई भुवनेश्वर कोलकाता परीक्षागार को पठा जाइछि जांच परे रिपोर्ट आसीबा परे नकली औषध कारबार लिप्त थिबा अभियुक्त विरोध में कड़ा कार्यानुष्ठान नकली औषध कारबार को बर्दाश्त करा जिवो नाही एवं तांको विरुद्ध रे दृढ़ कार्यानुष्ठान ग्रहण करा जिवो आपण जानिछते आमे किटी अभियोग पाइला परे आम डिपार्टमेंट तरफ ड्रग कंट्रोलर गोटे निर्दिष्ट दुकान को रेड करथिले शिवप्रसाद जेना से मालिक ना जोटी केवल आम 170 बॉक्स फावी प्राभी जपत करथिले गोटे बॉक्स रे 100 टैबलेट थाए एवं ता सहित 27 पेटी थंडा ज्वर विभिन्न औषध मध्य से दुकान इरु जबत करा जाइछि एवं जहाँ कि आमर भुवनेश्वर लेबोरेटरी को परीक्षा जांच करिया पे पठा जाइछि एवं ता सहित कलिकता लेबोरेटरी को मध्य पठा जाइछि एवं कहा जाइछि डिपार्टमेंट पक्षर विभिन्न जिल्ला रे मध्य सब जगह से माने जांच करंतु जोटि जा अभियोग आसछि एवं ए बाबद ऑलरेडी डिपार्टमेंट रु आमर जे आमर एसीएस मध्य कही सारी जे पुलिस एवं आमर डिपार्टमेंट मिलित भाव में सब इनक्वारी करूँ एवं जांच परे जहाँ रिपोर्ट आसो डिपार्टमेंट पक्षर आम सरकार पक्षर मुझे कहीदेप चाहे जे भी नकली औषध कारबार में लिप्त थी ता विरुद्ध कड़ा कार्यानुष्ठान दृढ़ कार्यानुष्ठान ग्रहण कराइबा जानते हैं माननीय मुख्यमंत्री गोटे निर्देश जे आम कला बजारी को बर्दाश्त करूँ ना ए संपर्क में अधिक सूचना पाए सहित फोनलाइन जोड़ी होती आम प्रतिनिधि दिव्यज्योति महांती दिव्य कटक गोदाम ठाप है एवं संबलपुर राउरकेलारु पुणी जबत हो सारा तो लगातार भाव में बड़ बड़ सहर नकली औषध ठाप हो चेर अन्य सहर गुड़ी राज्य में व्यापी थी पाए तेरे स्वास्थ्य विभाग आज पर्यंत केमती जापार ना एवं केवल ये तीन टी सहर भितर सीमित ना अगर कौटी सीमित गोदाम जितेबाला कटकु सिल होता सेठ औषध दोकान गुड़ी पठा जाई थाई पारे से नहीं मध्य आशंका थिला तो स्वास्थ्य विभाग तत्परता केते देखुछंती घटना सामना को आसीबा परे
ଦେଖନ୍ତୁ ଶକ୍ତି ସାହି, ନିଶ୍ଚିତ ଭାବରେ କଟକରେ 2-3 ଦିନ ତଳେ ଯେଉଁଭଳି ଭାବରେ ବ୍ୟାପକ ନକଲି ଔଷଧ ଠାବ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ସେଇ ସମାନ ଖବର ସାମ୍ନାକୁ ଆସୁଛି, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ନକଲି ଔଷଧ କାରବାରର ଚେର କେତେ ଦୂର ଲମ୍ବିଛି। ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ, ଡ୍ରଗ୍ କଣ୍ଟ୍ରୋଲର କରୁଥିଲେ କ'ଣ? ଯଦି ଲଗାତାର ଚେକଅପ୍ କରାଯାଇଥାନ୍ତା, ଯାଞ୍ଚ କରାଯାଇଥାନ୍ତା, ତାହେଲେ ଆଜି ଏଭଳି ଯୋଉ ସ୍ଥିତି ସୃଷ୍ଟି ହୋଇଛି ଯେଉଁଭଳି ଭାବରେ ନକଲି ଔଷଧର ପୁରା ଏଠି ଚେର ଲମ୍ବିଛି, ସେଭଳି ପରିସ୍ଥିତି ଉପୁଜି ନଥାନ୍ତା। ଏବଂ ଆପଣ ଦେଖନ୍ତୁ, ଯାହା ନିୟମ ରହିଛି, ପ୍ରତି 7 ଦିନ ଥରେ ଲେଖା ଡ୍ରଗ୍ କଣ୍ଟ୍ରୋଲର ପ୍ରତି ଜିଲ୍ଲାକୁ ଯିବେ, ସେଠି ଚେକଅପ୍ କରିବେ, ଯାଞ୍ଚ କରିବେ କେଉଁଠି କ'ଣ ନକଲି ଔଷଧ କାରବାର ହେଉଛି କି ନାହିଁ, ତାର ରିପୋର୍ଟ ପ୍ରସ୍ତୁତ କରାଯିବ, ମାସିକ ରିପୋର୍ଟ ରାଜ୍ୟ ସରକାର ଅର୍ଥାତ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବ। କିନ୍ତୁ କରୋନା ଭଳି ଏକ ମହାମାରୀ ସମୟରେ କରୋନା ଔଷଧକୁ ଏଭଳି ନକଲି କାରବାର କରାଯାଉଛି, ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି, ତାପରେ ଦୀର୍ଘ 4 ଦିନ ପରେ ସାମ୍ନାକୁ ଆସିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ପଷ୍ଟୀକରଣ ରଖିଛନ୍ତି ଯେ ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବନି, ଏବଂ ଯେଉଁମାନେ ଏଭଳି ସମ୍ପୃକ୍ତ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟକ୍ରମ ନିଆଯିବ। କିନ୍ତୁ ଯେଉଁ ଲୋକମାନେ ଏଇ ମେଡିସିନ୍ ଖାଇଲେ, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିଲା, ଯାହାଙ୍କୁ ବିପଦ ମୁହଙ୍କୁ ସରକାର ଠେଲି ଦେଲେ, ସେମାନଙ୍କ ପାଇଁ ସରକାର କିଛି କରିବେ କି? ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ ବ୍ଲାକ୍ଲିଷ୍ଟେଡ୍ କରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଯେଉଁ କଟକର ଫାର୍ମା କମ୍ପାନୀ କଥା କୁହାହଉଛି, ଫାର୍ମା ଯୋଉ ଲାଇସେନ୍ସଧାରୀଙ୍କ କଥା କୁହାହଉଛି, ମେଡିସିନ୍ ଦୋକାନୀ କଥା, ତାଙ୍କୁ ଏପର୍ଯ୍ୟନ୍ତ ବ୍ଲାକ୍ଲିଷ୍ଟ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, କେବଳ ଯାଞ୍ଚ କରାହଉଛି ବୋଲି କୁହାହଉଛି। ଭୁବନେଶ୍ୱର ପଠାଯାଇଛି, କଲିକତା ପଠାଯାଇଛି ସାମ୍ପୁଲ, ତେବେ ଏ ସାମ୍ପୁଲ କେବେ ସୁଦ୍ଧା ଆସିବ, ଏହାର ରେଜଲ୍ଟ କେବେ ସୁଦ୍ଧା ସାମ୍ନାକୁ ଆସିବ ଏବଂ କେବେ କାର୍ଯ୍ୟ ନିଆଯିବ, ସେ ବିଷୟରେ ମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଯାଞ୍ଚ ରିପୋର୍ଟ ଆସିବା ପରେ ଆମେ କାର୍ଯ୍ୟ ନେବୁ, ଏବଂ ତା ସହିତ କହୁଛନ୍ତି ଯେଉଁ ଅନ୍ୟ ଜାଗା ଗୁଡିକରେ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ସେଠି ମଧ୍ୟ ଯାଞ୍ଚ କରାଯିବ, ଯଦି କୌଣସି କାରବାରର ଗନ୍ଧ ବାହାରେ ସେଠି ମଧ୍ୟ କାର୍ଯ୍ୟ ନିଆଯିବ। ତେବେ ଆଜି ପର୍ଯ୍ୟନ୍ତ କାହିଁକି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ହୋଇ ବସିଥିଲା? ଦୀର୍ଘ ବର୍ଷେ ହେବ ଏଭଳି କାରବାରର ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେ ଉପରେ ଗୁରୁତ୍ୱ ଦିଆନଥିଲା। ଆଜି ଯେତେବେଳେ ଅଭିଯୋଗ ପରେ ଅଭିଯୋଗ ଆସିଲା, ସ୍ୱାସ୍ଥ୍ୟ ବିଭାଗ ଚେତିଛି ଏବଂ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଚେତିଛନ୍ତି, ତେଣୁ ଯାହା ହଉ ଏହାର ଅନ୍ତ କ'ଣ ଘଟୁଛି ଏବଂ କିଭଳି କାର୍ଯ୍ୟ ନିଆଯାଉଛି ତା ଉପରେ ସମସ୍ତ ନଜର ରହିବ। ଧନ୍ୟବାଦ ଦିବ୍ୟ ସୂଚନା ପାଇଁ। ଦିବ୍ୟ ଜ୍ୟୋତି ମହାନ୍ତି ପ୍ରତିନିଧି ଯୋଉ ପ୍ରଶ୍ନଟି କଲେ, ସେ ପ୍ରଶ୍ନ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଧରପଗଡ଼ ହେଲା ଅନ୍ୟ ଜାଗାରୁ ବାହାରିଲା ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଚେତୁଛି, ଏ ତତ୍ପରତା କାହିଁକି ଆରମ୍ଭରୁ ଦେଖେଇଲା ନାହିଁ? ଯାହାଫଳରେ କି ଯେଉଁମାନେ ଏ ନକଲି ଔଷଧ ସେବନ କରିଥିବେ ସେମାନଙ୍କର ସ୍ୱାସ୍ଥ୍ୟଜନିତ ଯେଉଁ କ୍ଷତି ଘଟିଥିବ ଏବଂ କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଏହା ବ୍ୟାପିଛି, କାରଣ ଗୋଦାମରୁ ମିଳିଛି ଯେତେବେଳେ ନକଲି ଔଷଧ, ସେଠୁ ଅନ୍ୟ ଜିଲ୍ଲାଗୁଡ଼ିକୁ, ଅନ୍ୟ ଔଷଧ ଦୋକାନଗୁଡ଼ିକୁ ତାହା ସପ୍ଲାଇ ହୋଇଥିବ, ତ ଏଭଳି ସ୍ଥିତିରେ ଇଏ ହେଉଛି ବଡ଼ ପ୍ରଶ୍ନ ଯେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ କେବେ ନେବ ସେମାନଙ୍କ ବିରୁଦ୍ଧରେ ଏବଂ କି କାର୍ଯ୍ୟାନୁଷ୍ଠାନ ନେଉଛି। ରାଜ୍ୟରେ ଆଜି ବି 5000 ତଳେ କରୋନା ପଜିଟିଭ ସଂଖ୍ୟା, 24 ଘଣ୍ଟାରେ 4469 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ତେବେ 40 ତଳକୁ ଖସୁନି କିନ୍ତୁ ମୃତକଙ୍କ ସଂଖ୍ୟା, ଆଜି ବି 45 ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 4 ଜଣ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ ଆଜି ସର୍ବାଧିକ 612 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ସେପରି କଟକରୁ 413, ଯାଜପୁରରୁ 370, ବାଲେଶ୍ୱରରୁ 318 ଓ ଢେଙ୍କାନାଳରୁ 252 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀରୁ 243, ଅନୁଗୁଳରୁ 226, ମୟୂରଭଞ୍ଜରୁ 216 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଓଡ଼ିଶାରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 69361 ପହଞ୍ଚିଛି। ରାଜ୍ୟରେ ବଢ଼ୁଛି କରୋନା ମୃତ୍ୟୁ, ଘରେ ଘରୋଇ ମେଡିକାଲରେ ମୃତ୍ୟୁ ହେଉଥିବା କୋଭିଡ୍ ରୋଗୀଙ୍କ ଅଡିଟ୍ ଆଉ ଥରେ କରାଯାଇଛି, ଯେଉଁଥିପାଇଁ ସଂକ୍ରମଣ କମିଲେ ମଧ୍ୟ ମୃତ୍ୟୁ ବଢ଼ୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ସେପରି ଟିକାକୁ ନେଇ ଦ୍ୱନ୍ଦ୍ୱ ରହିବା କଥା ନୁହେଁ, ସମସ୍ତେ 2 ଡୋଜ୍ ଟିକା ନେବା କଥା, ଏହାଦ୍ୱାରା କୋଭିଡ୍ ମୃତ୍ୟୁର ସମ୍ଭାବନାକୁ 20% କମାଯାଇପାରିବ। ଟିକା ପରେ ଜ୍ୱର ହେଲେ ଡରନ୍ତୁ ନାହିଁ, ଔଷଧ ଖାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରୋଜ ମିଶ୍ର। ଗାଁଗୁଡ଼ିକର ଲୋକଙ୍କୁ ବୁଝାଇବା ସହ ସଚେତନ କରିବା ଦରକାର। ଇଂଲଣ୍ଡରେ ଡେଲ୍ଟା ଭେରିଏଣ୍ଟ ଦେଖାଯାଉଥିବା ଯୋଗୁଁ ସଂକ୍ରମଣ ବଢ଼ୁଛି, ଏହା ବିରୁଦ୍ଧରେ ଟିକା କାମ କରୁଛି, ଶୀତ କିମ୍ବା ବର୍ଷାରେ ସଂକ୍ରମଣ ବଢ଼ିବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି।
ଇଂଲଣ୍ଡରେ ଯେଉଁଟା ଆକ୍ଚୁଆଲି ହେଇଛି ସେଇଟା ଆମର ଯେଉଁ ଇଣ୍ଡିଆର ଯେଉଁ ଭ୍ୟାକ୍ସିନ୍ ଯେଉଁ ଭାରିଏଣ୍ଟଟା ହେଇଥିଲା ଯେଉଁଟା ଡେଲ୍ଟା ଭାରିଏଣ୍ଟ କହୁଛନ୍ତି ଏବେ ସେଇଟା ବର୍ତ୍ତମାନ ୟୁକେରେ ସେଇଟା ଡୋମିନାଣ୍ଟ ହେଇଯାଇଛି ଏବଂ ସେଇଥିରେ ନମ୍ବର ଅଫ୍ କେସେସ୍ ବଢ଼ିକି ତାଙ୍କ 7300 ପାଖାପାଖି ପର୍ ଡେ ପହଞ୍ଚିଲାଣି। କିନ୍ତୁ ଏତେ ରିମାର୍କେବୁଲ୍ ସ୍ପାଇକ୍ ହେଇନି ଏବଂ ତା ଏଗେନ୍ଷ୍ଟ ପ୍ରୋଟେକ୍ସନ୍ ସେମାନେ ଯାହା ଦେଇଛନ୍ତି ପବ୍ଲିକ୍ ହେଲ୍ଥ ଇଂଲଣ୍ଡ କି ଆମେ ଯଦି 2 ଡୋଜ୍ ଭ୍ୟାକ୍ସିନ୍ ଆମର ଯଦି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଆମର ଯେଉଁଟା ଅଛି ସେଇଟା ଦେଲେ ଆପଣ 60% ପ୍ରୋଟେକ୍ସନ୍ ମିଳିଯାଉଛି ଏବଂ ଯଦି ଆପଣ ଫାଇଜର୍ ଭ୍ୟାକ୍ସିନ୍ ଦେଉଛନ୍ତି ଆପଣ ଆରାଉଣ୍ଡ 88% ପ୍ରୋଟେକ୍ସନ୍ ମିଳିଯାଉଛି। ଆଉ ତେଣୁ ଆପଣଙ୍କ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ 2 ସଟ୍ରେ ମିଳୁଛି ତେଣୁ ଆପଣ 2 ସଟ୍ ଭ୍ୟାକ୍ସିନେସନ୍ ନେଇଯିବା ଜରୁରୀ। ଯେତେବେଳେ ଆପଣ ଡି ହେଉଛି ସେକେଣ୍ଡ ସଟ୍ଟା ବି ନେବେ କାରଣ ଗୋଟେ ସଟ୍ରେ ଏତେ ପ୍ରୋଟେକ୍ସନ୍ ରହୁନି ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ କିନ୍ତୁ 2 ସଟ୍ରେ ପ୍ରୋଟେକ୍ସନ୍ ରହୁଛି। ଏଇଟା ଅନ୍ୟ ସବୁ ସ୍ପୁରିଆସ୍ ମେଡିସିନ୍ ଗୁଡ଼ା ସବୁ ବହୁତ କାଳରୁ ଶୁଣା ହେଉଥିଲା। ଆଗରୁ ମଝିରେ ଥରେ ସିଜର୍ ହେଇଥିଲା ଆପଣମାନେ ଦେଖିତେ ତ ଲାଷ୍ଟ କେଲେ ଲୋକମାନେ ସବୁ ରାସ୍ତାଘାଟରେ ପଡ଼ିଲା ସବୁ ଲୋକମାନେ ସବୁ ବାହାରେ ପେଟି ପେଟି ଔଷଧ ପକାଇଦେଲେ ସେଇଟା ବି ହେଇଥାଇପାରେ ତେଣୁ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କ୍ୱାଲିଟି ଜଣା ନାହିଁ ଟିକିଏ ଅନାମଧେୟ ଜାଗାରୁ ସୋର୍ସରୁ ନେଇ ଆସିଥିବେ ତା'ର ମ୍ୟାନୁଫ୍ୟାକ୍ଚରିଂ ଷ୍ଟାଣ୍ଡାର୍ଡ଼ ଜଣା ନାହିଁ କ୍ୱାଲିଟି ଜଣା ନାହିଁ ସେମିତିଆ ଇସ୍ୟୁ ହେଇଥାଇପାରେ। ସ୍ପୁରିଅସ୍ ଅପେକ୍ଷା ମୋଷ୍ଟଲି କି ଯେଉଁ କ୍ୱାଲିଟି ଯେଉଁଠି ନାହିଁ ମ୍ୟାନୁଫ୍ୟାକ୍ଚରିଂ କ୍ୱାଲିଟି ଭଲ ଜାଗାରୁ ନାହିଁ ସେସବୁ ଜାଗାରୁ ଔଷଧ ଗୁଡ଼ା ଆସିଥିବ ମୋତେ ଲାଗୁନି ସ୍ପୁରିଅସ୍ ବେଶୀ ଥିବ କି ପୁଅର୍ କ୍ୱାଲିଟି ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟିରୁ ଏଗୁଡ଼ା ସବୁ ଆସୁଥିବ। ଜୁନ୍ ଶେଷ ସୁଦ୍ଧା ବାହାରିପାରେ ମାଟ୍ରିକ୍ ପରୀକ୍ଷା ଫଳ। ମାଟ୍ରିକ୍ ମୂଲ୍ୟାୟନ ଜୋରଦାର ଚାଲିଛି, ଏଥିସହିତ ଆସନ୍ତା 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ ମାଧ୍ୟମରେ 10:45ରୁ ଗୋଟାଏ ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। 4ଟି ପିରିୟଡ଼ ପ୍ରତିଦିନ କରାଯିବ, ପ୍ରତି କ୍ଲାସ 30 ମିନିଟ୍ କରାଯିବ। ସୋମବାରରୁ ଶୁକ୍ରବାର ଚାଲିବ ପାଠପଢ଼ା ଅନଲାଇନ୍ ମାଧ୍ୟମରେ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠ ପଢ଼ା ହେବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏ ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି, ଏଣୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ, ସଂଖ୍ୟାଧିକ ପିଲାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ୍ ଖାତା ଦରକାର କଥା ଆମେ ଆଶା କରୁଛୁ, ଯାହା କଥା ଦିଆ ହୋଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅନଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯେଉଁଭଳି ଭାବରେ ସୂଚନା ଆସିଛି ଯେ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବା ନେଇକି ବର୍ତ୍ତମାନ ରାଜ୍ୟ ଗଣଶିକ୍ଷା ବିଭାଗ ଜୋରଦାରରେ ଚାଲିଛି ଏବଂ ସେପଟେ ପାଠପଢ଼ା ଆରମ୍ଭ ହେବ 17 ତାରିଖରୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ, ତ ତାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ରହିଛି? ନିଶ୍ଚିତ ଭାବରେ ଶକ୍ତି ଭାଇ ଆପଣ ଯୋଉ କଥା କହିଲେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ, ଯେ ଜୁନ୍ ଶେଷ ସୁଦ୍ଧା ଅର୍ଥାତ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ ମୁଖ୍ୟ କଥା ହେଉଛି ଯେ ଯେଉଁମାନେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ପାଠପଢ଼ା ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ କରାଯିବ। ଯାହା ଆପଣ କହୁଥିଲେ ଯେ ୟୁଟ୍ୟୁବ୍ ମାଧ୍ୟମରେ ସକାଳ 10:45ରୁ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଏଇ କ୍ଲାସ ଏଇ ସମୟ ଭିତରେ ଚାଲିବ ଏବଂ 4ଟି ପିରିୟଡ଼ ରହିବ। ପ୍ରତିଦିନ 4ଟି ପିରିୟଡ଼ ରହିବ। ଆମେ ଦେଖିଥାନ୍ତି ଯେମିତି ସାଧାରଣ ଯେତେବେଳେ ଅଫଲାଇନ୍ ମାଧ୍ୟମରେ ସ୍କୁଲରେ ପଢା ଯାଇଥାଏ ପାଖାପାଖି 8ଟି ପିରିୟଡ଼ ରହିଥାଏ, କିନ୍ତୁ ଏଇ ଅନଲାଇନ୍ ପାଠପଢ଼ାରେ 4ଟି ପିରିୟଡ଼ ରହିବ ଏବଂ ପ୍ରତିଟି କ୍ଲାସ 30 ମିନିଟ୍ର ଯୋଉ ଧାର୍ଯ୍ୟ କରାଯାଇଛି ଏବଂ ଶନିବାର ରବିବାରକୁ ଛାଡି ଦେଇକି ବାକି ସବୁଦିନ ଅର୍ଥାତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପାଠପଢ଼ା ହବ ଏବଂ ଏଇ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଯାହା ପ୍ରଥମରୁ ଆମେ ଦେଖି ଆସୁଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ଆମେ ବିଶେଷ କରି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଗୁଡିକ ଦେଖିଛନ୍ତି ସେଠି ଇଣ୍ଟରନେଟ୍ର ସମସ୍ୟା ରହିଥାଏ, ତେଣୁ ତାହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ ଯେ ସେଇ ପିଲାମାନଙ୍କ ପାଖରେ କେମିତି କିପରି ଭାବେ ଇଣ୍ଟରନେଟ୍ ପହଞ୍ଚାଇବେ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ ବା ଯୋଉ କମ୍ପ୍ୟୁଟର ନାହିଁ ସେମାନଙ୍କ ପାଖରେ କିପରି ଭାବେ ପାଠପଢ଼ା ପହଞ୍ଚିବ ବା ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନେ କେମିତି ପାଠ ପଢିବେ। କିନ୍ତୁ ମୋଟାମୋଟି ଭାବେ ଯେଉଁମାନେ ଡିଇଓ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀମାନେ ରହିଛନ୍ତି ଏଇ ୟୁଟ୍ୟୁବ୍ କ୍ଲାସ୍ କିପରି ଭାବେ କରାଯିବ ତାହା ସେ ନେଇ ସେମାନେ ବ୍ୟବସ୍ଥା କରିବେ ଏବଂ ଯେହେତୁ କରୋନା ସମୟରେ ପାଠପଢ଼ା ନେଇକି ବାରମ୍ବାର ପିଲାମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, କେତେବେଳେ ପରୀକ୍ଷା ବାତିଲ ହେଇଯାଉଛି କେତେବେଳେ ଏବଂ ତାଙ୍କର ଯୋଉ କ୍ଲାସରୁମ୍ରେ ଯେମିତି ପାଠପଢ଼ା ହେବା କଥା ଯେମିତି ଡାଉଟ୍ କ୍ଲିୟରାନ୍ସ ହେବା କଥା ତାହା ହେଇପାରୁନି,
ତେଣୁ ତାକୁ ଦୃଷ୍ଟିରେ ରଖିକି କିପରି ଭାବେ ପିଲାମାନଙ୍କ ପାଖରେ ଯେମିତି ସେମାନେ ପାଠରେ ପଛେଇ ନ ଯାଆନ୍ତୁ ସେ ନେଇ ବ୍ୟବସ୍ଥା ଚାଲିଛି, ସେ ନେଇ ପ୍ରଚେଷ୍ଟା ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ ଭାବରେ ଯୋଉ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ଅର୍ଥାତ୍ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ନେଇକି ମଧ୍ୟ ଆଗାମୀ ଦିନରେ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରହିଛନ୍ତି, ସେମାନେ ସେ ନେଇ ନିଷ୍ପତ୍ତି ନେବେ କିପରି ଭାବେ ତାର ମୂଲ୍ୟାୟନ କରାଯିବ ଏବଂ କେବେ ତାର ଫଳ ପ୍ରକାଶ ପାଇବ। ତେବେ ଆମେ ଯଦି ଦେଖିବା ଏଇ ଯୋଉ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା କିମ୍ବା ଏଇ ଯୋଉ ନବମ ଦଶମ ପିଲାମାନଙ୍କୁ ପାଠ ପଢାଇବା, ଏହା ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, କାରଣ କରୋନା ସମୟରେ ତୃତୀୟ ଲହର ଆସିବା ନେଇକି ମଧ୍ୟ ଆଶଙ୍କା କରାଯାଉଛି, ଅନେକ ସମ୍ଭାବନା ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ। ଏଭଳି ପରିସ୍ଥିତିରେ ଏଇ ଅନଲାଇନ୍ ପାଠପଢା କେତେ ସଫଳ ହେଇପାରୁଛି ଏବଂ ପ୍ରକୃତରେ ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ସରକାର କଣ ବ୍ୟବସ୍ଥା କରୁଛନ୍ତି ତାହା ଉପରେ ନିହାତି ଭାବରେ ନଜର ରହିବ। ଓକେ, ବହୁତ ଧନ୍ୟବାଦ ପ୍ରଦୀପ୍ତ ସୂଚନା ପାଇଁ। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅନଲାଇନ୍ ପାଠପଢ଼ା ତ ଆରମ୍ଭ କରିଦେବେ, କିନ୍ତୁ ଚ୍ୟାଲେଞ୍ଜ ଅଧିକ ଅନେକ ରହିଛି। ସବୁ ପିଲାଙ୍କ ପାଖରେ କେମିତି ପହଞ୍ଚି ପାରିବ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ର ୟୁଟ୍ୟୁବ୍ ଦେଖି ସେମାନେ କେମିତି କ୍ଲାସ୍ କରିପାରିବେ, ସେଇଟା ଗୋଟେ ବଡ଼ ସମସ୍ୟା। ଏବଂ ଗତବର୍ଷ ମଧ୍ୟ ତାକୁ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରଶ୍ନ ଉଠିଥିଲା। ତ ଏଭଳି ସ୍ଥିତିରେ ସରକାର ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ। ସେପଟେ ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇବାକୁ ଯାଉଛି, ତ କିଭଳି ଭାବରେ ଏ ମୂଲ୍ୟାୟନ ସାମ୍ନାକୁ ଆସିବ ଏବଂ ତାହା ଛାତ୍ରଛାତ୍ରୀଙ୍କୁ କେତେ ନ୍ୟାୟ ଦେଇପାରିବ, କେତେ ସନ୍ତୁଷ୍ଟ ସେମାନେ ହେବେ, ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଏଥର ଦେବାର ଥିଲା ସମସ୍ତେ ଅପେକ୍ଷା କରିଛନ୍ତି ନିଜର ଫଳାଫଳକୁ। ଭଗବାନଙ୍କ ଭରସାରେ ଚାଲିଛି ଶକ୍ତି ବିଭାଗ, କେଉଁଠି ବିଭାଗର ଶୋଷଣ ପଦାକୁ ଆସୁଛି ତ ଆଉ କେଉଁଠି ଶକ୍ତି ମନ୍ତ୍ରୀଙ୍କ ଅପାରଗତା ସାମ୍ନାକୁ ଆସିଛି। ବିନା ବିଜୁଳି ସଂଯୋଗରେ ମୟୂରଭଞ୍ଜରେ ଲୋକଙ୍କ ପାଖକୁ ହଜାର ହଜାର ଟଙ୍କାର ବିଜୁଳି ବିଲ୍ ଆସିଥିବା ବେଳେ କଳାହାଣ୍ଡିରେ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି ବିଜୁଳି ସଂଯୋଗ। ଶକ୍ତି ବିଭାଗର ଅଜବ ନୀତି, ବିନା ବିଜୁଳି ସଂଯୋଗରେ ଲୋକଙ୍କ ଉପରେ ତଣ୍ଡ, ବିଜୁଳି ଖୁଣ୍ଟ ନ ପକାଇ ଘରେ ପହଞ୍ଚାଇଲେ ବିଜୁଳି ବିଲ୍। ଜଣେ କି ଦୁଇ ଜଣ ନୁହେଁ, ବାଇଶ ଜଣଙ୍କ ନାଁରେ ବିଜୁଳି ବ୍ୟବହାରର ବିଲ୍ କରି ଏବେ ଚର୍ଚ୍ଚାରେ ଶକ୍ତି ବିଭାଗ। ଆଉ ବିବାଦକୁ ଆସିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ଥିବା ଶକ୍ତି ବିଭାଗ, ଆଉ ପଦାକୁ ଆସିଛି ବିଭାଗର ଖାଉଟି ଶୋଷଣ ନୀତି ସହ ଅପାରଗତା। ନା ଅଛି ବିଜୁଳି ଖୁଣ୍ଟ, ନା ଗାଁକୁ ଟଣାଯାଇଛି ତାର, କିନ୍ତୁ ମାସ ସରିଲେ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଯାଉଛି ମୋଟା ଅଙ୍କର ବିଲ୍। ବିଦ୍ୟୁତ ବିଭାଗର ବେପାରୁଆ ନୀତି, ବିଦ୍ୟୁତ ପାଇଁ ଆବେଦନ କରିବାର ଦିନ କେଇଟା ପରେ ଆସୁଛି ବିଜୁଳି ବିଲ୍, ପଦାରେ ପଡ଼ିଛି ଶୋଷଣର ଅସଲ ମୁଖା। ଏ ଦୃଶ୍ୟ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ମାଙ୍କଡ଼ପଡ଼ା ପଞ୍ଚାୟତର ଭଜୁସାହି ଗାଁର। ସୂର୍ଯ୍ୟ ନଇଁଲେ ଗାଁରେ ରାଜୁତି କରେ ଅନ୍ଧାର, ପାହାଡ଼ ଜଙ୍ଗଲ ଘେରା ଗାଁରେ ଆଜି ଯାଏଁ ପହଞ୍ଚି ପାରିନି ବିଜୁଳି। ତେବେ ବିଦ୍ୟୁତ ସଂଯୋଗ ପାଇଁ ଗ୍ରାମବାସୀ ବ୍ଲକଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ନିକଟରେ ଗୁହାରି ଜଣାଇଛନ୍ତି, ମାତ୍ର ବିଡ଼ମ୍ବନା, ଆବେଦନ କରିବାର କିଛି ଦିନ ପରେ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଯାଇଛି ବିଜୁଳି ବିଲ୍। ଲାଇନ୍ ଆମର ବିଲ୍ ହେଇଯାଇଛି କିନ୍ତୁ ଲାଇନ୍ ନାହିଁ, ଆମର ପାଞ୍ଚ ହଜାର ଟଙ୍କାର ବିଲ୍ ଆସିଛି, ଆଉ ସୁଝିବା ସେଇଟା ତ ମେନ୍ କଥା, ସୁଝିବା କେମିତି, ଆଉ ଲାଇନ୍ ତ ନାହିଁ, ଆଉ ସୁଝିବା କେମିତି, ଲାଇନ୍ ତ ନାହିଁ କେମିତି, ସରକାର ପଠାଇଛନ୍ତି ସେ ଲାଇନ୍ ଡିପାର୍ଟମେଣ୍ଟ ବାଲା ପଠାଇଛନ୍ତି, ଆଉ ଭୁଲ ହେଉଛି ସେ ଲାଇନ୍ ଡିପାର୍ଟମେଣ୍ଟ ବାଲା, ଆମର ତ ଲାଇନ୍ ନାହିଁ, ଆମ ଲାଇନ୍ ଥିନେ ସେନା ପଇସା ଦବା, ପଇସା ଆମେ କାହିଁକି ଦବା। ଗାଁର ବାଇଶ ଜଣଙ୍କ ନାଁରେ ଆସିଛି ବିଲ୍, ଏପରିକି ପ୍ରତି ହିତାଧିକାରୀଙ୍କ ନାଁରେ ପାଞ୍ଚ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ ଆସିଛି। ଏନେଇ ଗ୍ରାମବାସୀ ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ ବିଜୁଳି ବିଲ୍ ପୈଠ କରିବାକୁ ତାଗିଦ କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି କଥାକୁ ଖୁବ୍ ହାଲକା ଭାବେ ନେଇଛନ୍ତି କପ୍ତିପଦା ଉପଖଣ୍ଡ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ। ଲାଇନ୍ ତ ଆମର ବିଲ୍ ତ ଉଠି ଯାଇଛି, ଲାଇନ୍ ତ ଆମେ ଯିବୁ ନାହିଁ, ତ ତାର ବାର ବି କିଛି ଟଣା ହେଇନାହିଁ, ଆଉ କେମିତି ହେଲା ଆମର ତ ସେଟା ଜାଣିନାହିଁ, ଆମର ତ କହୁଛନ୍ତି ତମର ବିଲ୍ ଏତେ ଲେଖା ଉଠିଯାଇଛି, ସୁଝିବା କେମିତି ସୁଝିବା, ଆଉ ଆମେ ଲାଇନ୍ ଜଳି ନାହିଁ, ଆଉ କେମିତି ସୁଝିବା ସେଟା। ଭୁଲ ତ ନୁହଁ, ଯଦି ବି ସେମାନେ ବିଲ୍ ହେଲା ଏ ମାଧ୍ୟମରେ ଯଦି ବିଲ୍ ବି ଆଜି ବର୍ଷେ କି ଛଅ ମାସ ହେଲେ ସେ ପାଇଥିବେ,
ता पूर्व तो कहीं गोटे कम्प्लेन करते लाइन मुझे मो ना विद्युत बिल आसे मुझे पूर्व भी किसी इनक्वारी गोटे कर। राज्य में एमती चली शक्ति विभाग ए दृश्य होउछि खोद शक्ति मंत्री निज जिला कलाहांडीर दृश्य वर्ष वर्ष धरी दाबी करिबा परे मध्य गाँव को मिली पारेनी बिजुली संजोग केउठि शक्ति विभाग शोषण पदाकु आसुछि तो आउ केउठि शक्ति मंत्री कैप्टेन दिव्यशंकर मिश्रंक अपारगता पदाकु आसुछि आउ एसबु मध्यरे साधारण लोकंकु शोषणर अभिजोग एबे विभागर कार्य उपरे प्रश्न उठाइछि। कलाहांडीर जसपन थांगडा माचिंक सह मयूरभंज उदलारु संतोष कुमार बाछिनी रिपोर्ट अर्गस न्यूज। समय बुलेटिन बर्तमान खबर को ये रखा नमस्कार।